କୁମାର ଗଣନା ସହକାରୀ ବନ ସଂରକ୍ଷକ ଆଉ ପୁରୀ ବନ୍ୟପ୍ରାଣୀ ଅଛି। ପ୍ରଥମ କଥା ହେଲା ଆମେ ଯେଉଁ ବିଚ୍ଟିକୁ ଆମେ ସଫାଇ କରୁଛୁ, ସମସ୍ତଙ୍କୁ କହିଲି ମୋର ଆହ୍ୱାନ ରହିବ ଯେ ଆମର ଯେଉଁ ବୟୋଜ୍ୟେଷ୍ଠ ଲୋକ ରହିଛନ୍ତି, ମା ମହିଳାମାନେ ରହିଛନ୍ତି, ଏ ପ୍ରତ୍ୟେକ ନାଗରିକ ରହିଛନ୍ତି, ସମସ୍ତଙ୍କର ଏଇ ସରକାରଙ୍କ ପାର୍ଶ୍ୱବର୍ତ୍ତୀ ଗାଁ ରହୁଛନ୍ତି, ଯେଉଁ ବିଭିନ୍ନ ପ୍ରକାର ଆମର ଟୁରିଷ୍ଟ ଆସୁଛନ୍ତି, ସେମାନଙ୍କୁ ଅନୁସରଣ କରି ବେଳାଭୂମିରେ ସାଧାରଣ ପରିଷ୍କାର ରଖିବା। ତେଣୁ ଆମେ ଆଜି ଗୋଟେ ଏଭଳିଆ ପଦକ୍ଷେପ ନେଉଛେ, ସମସ୍ତେ ପ୍ରବାସୀ ଯେଉଁମାନେ ରହିଛନ୍ତି ଅସ୍ତରଙ୍ଗ ପରିପ୍ରେକ୍ଷୀ ରଖୁଛୁ, କି ଆମର ମହାଣୁଆ ପରିପ୍ରେକ୍ଷୀ ହେଉ, କି ଆମର ଏଇଠି ମଣ୍ଡଳପା ଲୋକ ହେଉ, ସମସ୍ତଙ୍କୁ ଆମେ ଏକଜୁଟ କରୁଛୁ। ଏଇଟା ଏକଜୁଟ କରିକି ଆମ ବନ ବିଭାଗର କର୍ମଚାରୀ ମାନଙ୍କୁ ସାମିଲ କରୁଛୁ, ଆମ ଅସ୍ତରଙ୍ଗ ରେଞ୍ଜର ବନ ବିଭାଗ କର୍ମଚାରୀ ସାକ୍ଷୀ କରୁଛନ୍ତି, ନାକି ଆମେ ଗୋଟେ ସଚେତନତା ଭଳିଆ ଆମେ ସମସ୍ତେ ଆଜି ବସିକି ଏକା ସ୍ତରରେ ସମସ୍ତେ ଆଜି ଆମେ ଏକା ଦିଗରେ ପିସ୍ କରି ସଫାଇ କରୁଛୁ। ଏହି ହିସାବରେ ସମାଜକୁ ଆହ୍ୱାନ ଦେଉଛି, ଆମେ ଆଗାମୀ ଦିନ ଆମର ପିସ୍କୁ ସମ୍ପୂର୍ଣ୍ଣ ଭାବେ ପରିଷ୍କାର ରଖୁଛୁ। ସେପ୍ଟେମ୍ବର ମାସ ଦ୍ୱିତୀୟ ଶନିବାର ଦିନ ଆମେ ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଅଭିଯାନ ଆରମ୍ଭ କରୁ। ଏ ବର୍ଷ ମଧ୍ୟ ସେହି ସନ୍ଦର୍ଭରେ ବେଳାଭୂମି ସଫେଇ ଅଭିଯାନ ଜାରି ରହିଛି। ପାଖାପାଖି 250 ମହିଳା ପୁରୁଷ ବିଭିନ୍ନ ସଂଗଠନରୁ ଆସିଛନ୍ତି, ଆମ ସହିତ ସହଯୋଗ କରିଛନ୍ତି। ଜଙ୍ଗଲ ବିଭାଗର କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣଙ୍କର ମହିଳା ବନ ସୁରକ୍ଷା ସମିତି ରହିଛି, ସହନ ସୁଧୀକେଶ୍ୱର ବଳଭଦ୍ରପୁର ଗୁଣୁଳବାରୁ ବିଭିନ୍ନ ବନ ସୁରକ୍ଷା କର୍ମୀ ଭଉଣୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମରେ ଆମେ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ, କେମିତି ଆମ ନିଜ ବେଳାଭୂମିକୁ ସଫେଇ ରହିଲେ, ପରିଷ୍କାର ପରିଚ୍ଛନ୍ନ ରହିଲେ, ସେ ଅନ୍ୟ ଯେଉଁ ଲୋକମାନେ ଆସିବେ ଭବିଷ୍ୟତରେ, ଯେଉଁ ପର୍ଯ୍ୟଟକମାନେ ଆସିବେ, ସେମାନେ ମଧ୍ୟ ଉପକୃତ ହେବେ। 2012 ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ବିଜୁ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ବିଜୁ ଜନତା ଦଳ, ଏମାନେ ସମସ୍ତଙ୍କ ସହାୟତା ଏବଂ ସଂସ୍କୃତି ବିଭାଗର ସହାୟତା, ଲୋକାଲ NGO ସୌଭାଗ୍ୟ ବାବୁ ଯାହାକୁ ଚଳୁଛନ୍ତି, ଦୀର୍ଘ ଦିନ ଧରି ଗଞ୍ଚ ସୁରକ୍ଷା ପାଇଁ କାମ କରୁଛନ୍ତି, ତାଙ୍କର ସହାୟତା ନେଇକରି ଏ କାର୍ଯ୍ୟକ୍ରମ 2012 ଚାଲିଛି। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେହେତୁ କଇଁଚର ଅଣ୍ଡା ଦେବା ସ୍ଥଳୀ ଆପଣ ଋଷିକୁଲ୍ୟାରୁ ଦେବୀ ମହାନ ପର୍ଯ୍ୟନ୍ତ, ତେଣୁ ଆମମାନଙ୍କ ସମସ୍ତଙ୍କ କର୍ତ୍ତବ୍ୟ ଏ ବେଳାଭୂମିକୁ କିଭଳି ସଫେଇ ରଖିବା ଏବଂ ପର୍ଯ୍ୟାପ୍ତ ଭାବେ ପର୍ଯ୍ୟଟକମାନଙ୍କୁ ଏଠି ଆକୃଷ୍ଟ କରିବା, ଏହାର ଅଭିଯୋଗ।